ଆମେ ଆସିଛୁ ଏବେ ବିଡ଼ାନାସୀ କଟକର ବିଡ଼ାନାସୀ। ତ ଗଣେଶ ପୂଜାର ଶେଷ ଭସାଣି ଆଜି। ତ ଗଣେଶଙ୍କ ବିସର୍ଜନ ହେବା ପାଇଁ ପ୍ରସ୍ତୁତି ଚାଲିଛି। ତ କେମିତି ଯାଉଛନ୍ତି, ପ୍ରସେସନ୍ କରୁଛନ୍ତି, ନାଚୁଛନ୍ତି, ଝୁମୁଛନ୍ତି, ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ ଶିବ ତାଣ୍ଡବ ହେଉ, ସବୁ କ୍ଷେତ୍ରରେ ସବୁ ଜିନିଷ ହେଉଛି। ତ ଚାଲନ୍ତୁ ଆମେ ଦେଖିବା, ସବୁକିଛି ଏନ୍ଜୟ କରିବା। ଯଦି କଟକର ଆପଣ ହେଇଥିବେ ନିହାତି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। ତ କଟକ ବ୍ଲକ୍ସ ଅଫିସ ହେଲେ କଟକର ଟିକିନିକ ଅପଡ଼େଟ୍ସ ପାଇଁ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଆସନ୍ତୁ ଗଣେଶକୁ ମୁଁ ଦର୍ଶନ କରିବା। ଗଣେଶ ବାବାଙ୍କୁ ଦର୍ଶନ କରିସାରିଲା ପରେ ଢେର ସାରା ଆଶୀର୍ବାଦ ନେବା। ତ ଗଣେଶଙ୍କୁ ଦର୍ଶନ କରନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଥିବାରୁ ବି ଆମେ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛୁ। ତ କଟକର ଆମ ଯେଉଁ କଟକ ଡିଷ୍ଟ୍ରିକ୍ଟର ସବୁ କିଛି ଟିକିନିକି ଅପଡ଼େଟ୍ସ ପାଇବେ ଆମର ଏଇ କଟକ ବ୍ଲକ୍ ଅଫିସିଆଲ ଚ୍ୟାନେଲରେ।